ଆଜି ଆମେ ପଢ଼ିବା ଭାଗ 1 ମହାରାଜା ବିକ୍ରମାଦିତ୍ୟ। ଅନେକ ଦିନ ତଳେ ଉଜ୍ଜଳ ନଗରରେ ଜଣେ ଖୁବ୍ ନାମଜାଦା ରାଜା ରାଜୁତି କରୁଥିଲେ। ତାଙ୍କରି ନାମ ହେଉଛି ବିକ୍ରମାଦିତ୍ୟ। କେତେକ ପଣ୍ଡିତ କହନ୍ତି ବିକ୍ରମାଦିତ୍ୟ ତାଙ୍କର ଅସଲ ନାମ ନୁହେଁ, ସେ ହେଉଛି ତାଙ୍କ ଉପାଧି। ସେହି ବିକ୍ରମାଦିତ୍ୟ ନାମରେ ସେ ସବୁଠି ମାନମର୍ଯ୍ୟାଦା ପାଉଥିଲେ। ସେ ନିଜର ସାଧନା ବଳରେ ଢେର ଅସାଧ୍ୟ ବିଦ୍ୟା ସାଧିଥିଲେ। ଶାସ୍ତ୍ର, ସଂହିତା, ସ୍ମୃତି, ବେଦ, ବେଦାନ୍ତରେ ଯେମିତି ସେ ଧୁରନ୍ଧର ଥିଲେ, ଯୁଦ୍ଧ ବିଦ୍ୟା, ଚିକିତ୍ସା ବିଦ୍ୟା, ଜ୍ୟୋତିଷ ବିଦ୍ୟା, କାରିଗରୀ ବିଦ୍ୟା, ପଶୁପକ୍ଷୀଙ୍କ ଭାଷା, କୁହୁକ ବିଦ୍ୟା ଏପରି ଅନେକ ବିଦ୍ୟାରେ ଧୁରନ୍ଧର ଥିଲେ। ରାଜାଙ୍କ ଦୁଆରୁ ଦୁଃଖୀରଙ୍କି ଅତିଥି କେହି ବି ତାଙ୍କ ଦୁଆରୁ ଖାଲି ହାତରେ ଫେରନ୍ତି ନାହିଁ। ସେଥିପାଇଁ ଚାରିଆଡ଼େ ଲୋକେ ତାଙ୍କୁ ଧନ୍ୟ ଧନ୍ୟ ବୋଲି କହୁଥିଲେ। ମହାରାଜ ବିକ୍ରମାଦିତ୍ୟ ତାଙ୍କ ଅମଳରେ ଏମିତି ସବୁ ଅନେକ ଅଦ୍ଭୁତ ଘଟଣାରେ ତାଙ୍କ ପାଖରେ ଗୁହାରି କଲା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଜନ୍ମ ରହସ୍ୟ ବି ଏକ ଅଲୌକିକ ଘଟଣାରେ ଭାରି କୌତୁକିଆ। ତେବେ ଆସନ୍ତୁ ଆଜି ଆମେ ଜାଣିବା ବିକ୍ରମାଦିତ୍ୟଙ୍କ ଜନ୍ମ ବିଷୟରେ। କେମିତି ସେ ଜନ୍ମ ହୋଇଥିଲେ, ତାଙ୍କ ବାପା କିଏ, ତାଙ୍କ ମା କିଏ। ତେବେ ଆସନ୍ତୁ। ବିକ୍ରମାଦିତ୍ୟଙ୍କର ବାପା ଜଣେ ଗନ୍ଧର୍ବ ଥିଲେ। ସେ ନୃତ୍ୟ ଗୀତରେ ତାଳ ଭୁଲ କରିବାରୁ ସ୍ୱର୍ଗର ରାଜା ଇନ୍ଦ୍ର ତାଙ୍କୁ ବାଧ୍ୟ ହୋଇ ମର୍ତ୍ତ୍ୟରେ ଜନ୍ମ ହେବାକୁ ଅଭିଶାପ ଦେଇଥିଲେ। ଗନ୍ଧର୍ବ ବିଚରା ଅନେକ ଶ୍ରୁତି ପଢ଼ି ନେହୁରା କଲାରୁ ଇନ୍ଦ୍ର, ହଉ ଯା, ତୁ ଦିନ ସାରା ଗଧ ହେଇ ବୁଲୁଥିବୁ, ରାତି ହେଲେ ଗନ୍ଧର୍ବ ରୂପ ଧରିବୁ। ଯେଉଁଦିନ କିଏ ତୋର ଗଧ ରୁଖଳଟି ପୋଡ଼ିଦେବ, ସେଇଦିନ ତୁ ତୋ ଶାପରୁ ମୁକ୍ତ ହୋଇ ସ୍ୱର୍ଗକୁ ଆସିବୁ। ଗନ୍ଧର୍ବ ଜଣକ ମନ ଦୁଃଖ ମନରେ ମାରି ମର୍ତ୍ତ୍ୟପୁରରେ ଗଧଟିଏ ହୋଇ ଗୋଟିଏ ପୋଖରୀ କୂଳରେ ଚରୁଥାଏ। ରାତି ହେଲେ ତାହାର ନିଜ ରୂପ ଧରି ଚାରିଆଡ଼େ ବୁଲୁଥାଏ। ଏମିତି କେତେ ଦିନ ବିତିଗଲା। ଦିନେ ସେଇ ଗନ୍ଧର୍ବ ଗଧ ରୂପରେ ପୋଖରୀ କୂଳରେ ଘାସ ଚରୁ ଚରୁ ସେହି ବାଟେ ଯାଉଥିବା ଗୋଟିଏ ବ୍ରାହ୍ମଣକୁ ଡାକି କହିଲା, ଓ ଗୋସାଇଁ ନନା, ଶୁଣ ଶୁଣ। ବ୍ରାହ୍ମଣ ଚାରିଆଡ଼କୁ ଅନେଇଲା, କେହି କୁଆଡ଼େ ନାହାନ୍ତି। କିଏ ମୋତେ ନନା ଶୁଣ ବୋଲି ଡାକିଦେଲା। ପୋଖରୀ କୂଳର ଗଧଟି ସେତିକିବେଳେ କହିଲା, ମୁଁ ଡାକିଲି ମୋ ନନା, ମୋ କଥା ଟିକିଏ ଶୁଣ। ଗଧଟା ମୁହଁରେ ମଣିଷର କଥା ଶୁଣି ବ୍ରାହ୍ମଣ ଯେତିକି ଆଶ୍ଚର୍ଯ୍ୟ ହେଲା, ସେ ମାୟା ରୂପରେ କୌଣସି ଅସୁର ହୋଇଥିବ ଭାବି ସେତିକି ଛାନିଆ ହେଲା। କାଳେ ତା କଥା ନ ଶୁଣିଲେ ସେ ତାର କିଛି ଅନିଷ୍ଟ କରିବ, ଏହି ଡରରେ ସେ ଛିଡ଼ା ହୋଇ ଗଧର କଥା ଶୁଣିଲା। ଗଧ କହିଲା, ଓ ନନା, ଏଇ ରାଇଜର ରଜା ଭଦ୍ରସେନଙ୍କ ଝିଅକୁ ଆମେ ବିବାହ ହେବାକୁ ଚାହୁଁ। ତାହାଙ୍କୁ କହିବ ସେ ଭଲରେ ଭଲରେ ଆମକୁ ତା ଝିଅଙ୍କୁ ବିବାହ ଦେବେ ତ ଦେବେ, ନହେଲେ ଆମେ ତାହାଙ୍କ ରାଇଜକୁ ଛାରଖାର କରିଦେବୁ। ବ୍ରାହ୍ମଣ ଏହି ଅଦ୍ଭୁତ କଥା ଶୁଣି ଡରି ମରି ଯାଇ ରାଜାଙ୍କୁ ଜଣାଇଲା। ରାଜା ଘଟଣାଟା ସତ କି ମିଛ ଜାଣିବାକୁ ସାଙ୍ଗରେ ପାତ୍ରମନ୍ତ୍ରୀଙ୍କୁ ଘେନି ସେହି ପୋଖରୀ କୂଳରେ ପହଞ୍ଚିଲେ। ଗଧ ମୁହଁରୁ ତାହାର ପରିଚୟ ନେଇ କହିଲେ, ଆଚ୍ଛା, ଯେବେ ତୁମେ ଗନ୍ଧର୍ବ, ଆମ ରାଜନହର ଚାରିପାଖରେ ଗୋଟାଏ ସୁନାର ପାଚିରି ବୁଲାଇ ଦେଇପାରିବ, ତେବେ ଆମ ଜେମାକୁ ନିଶ୍ଚୟ ତୁମେ ସହିତ ବିବାହ ଦେବି। ଗଧଟି ବିକଳରେ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରିବାରୁ ସେ ବିଶ୍ୱକର୍ମା ପଠାଇ ରାତାରାତି ଗୋଟାଏ ସୁନାର ପାଚିରି ଗଢ଼ାଇ ଦେଲେ। ରଜା ଏଥରକ ବିଶ୍ୱାସ କରି ଖୁବ୍ ଉଲ୍ଲାସରେ ନିଜର ଅପୂର୍ବ ସୁନ୍ଦରୀ ଝିଅକୁ ସେହି ଗଧ ସାଙ୍ଗରେ ବାହା କଲେ। ରଜା ଝିଅ ରାତିରେ ଗଧର ଦିବ୍ୟ ରୂପ ଦେଖି ମନେ ମନେ ଭାରି ଖୁସି ହେଲା। କିଛି ଦିନ ଯାଆନ୍ତେ ରଜା ଝିଅ ଗର୍ଭବତୀ ହେଲେ। ଦିନେ ରାତିରେ ରଜା ଝିଅ ଲୁଚି ରହି ସେହି ଗଧ ଖୋଳଟି ପୋଡ଼ି ଦିଅନ୍ତେ ଗନ୍ଧର୍ବ ଅଭିଶାପରୁ ମୁକ୍ତ ହେଲା। ସ୍ୱର୍ଗକୁ ଚାଲିଗଲା ରଜା ଝିଅ କେତେ ମାସ ପରେ ପୁଅଟିଏ ଜନ୍ମ କରି ମରିଗଲେ।
ସେହି ପୁଅଟି ହେଉଛନ୍ତି ଆମର ଏଇ ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟଙ୍କ ବାହାଘର ଭାଗ 2ରେ ଆପଣମାନେ ଦେଖିପାରିବେ। ଆଜି ପାଇଁ ରହୁଛି। ନମସ୍କାର।